ଟିଉସନ କରିବା ପାଇଁ ଆସିଛି ଗାଡି ଆମେ ମଧ୍ୟ କହୁଛି ମାନେ ମୋତେ ଦବାକୁ ବାଧ୍ୟ ବଢିଆ ନାହିଁ ଝିଅ ଝିଅ ପରେ ମିଲା କରିକି ବୋଇଛି ଦି ଛୁଆଟେ ଶୋଇଥିଲା ନିଦରୁ ପାଉଳି ପଡି ଉଠି ଯାଇଥିଲି
ଦେଲେ ଠିକ ମାନନ୍ତୁ ଆଉ ପେଲି ମୁଁ ଲେଖି ଦିଅନ୍ତୁ ମୁଁ ଜାଣିଛି ତୁ ପିଲା ମେଲୁଣି ମାନେ ନବୁ ଆଉ କିନ୍ତୁ ମୋ ସାଙ୍ଗେ ବିଶ୍ୱାସ କରନ୍ତୁ ପିଲାରେ ମୁଁ ଦେଖିଲି ଆଗ୍ରହ ବଢ଼ିଲାଣି ପାଞ୍ଚ ଥର ମେଟ୍ରିକ ଫେଲ୍ ହେଇଥିଲେ ଆପଣ ମନ ଗୁଡ଼ା କରୁଛନ୍ତି ଦେଖନ୍ତୁ ସେ ମୁଁ ତାକୁ ଟିଉସନ୍ କରିବି ଏଇଥର ମେଟ୍ରିକ ସେ କେମିତି ପାସ୍ କରିବି ପ୍ଲସ୍ ପଏଣ୍ଟ ହେଲେ ଜିନିଷ
ପିଲାମାନେ ସାର ଭାରି ଫୁର୍ସତ ସେ ସାର ଭାରି କିଛି କରୁନି ମତେ କହୁଛି କହିଲା କହିଲା ମୋ ଝିଅ ଝିଅ ସାର କ'ଣ କରିବୁ ସାର୍ ମୁଁ କେଉଁ ଆଶାରେ ଅଛି ସାର୍ ଇଏ ଆସି ମୋ ଉପରେ ଉପରେ ହେଲୋ ଆରେ ତୁ ମୁଁ ଯେ ଭୁଲି ଯାଉ ଏ ହନେ ଦେଇ ଦଉ ଆସିଛି ମାନେ